ବର୍ତ୍ତମାନ ଆଜିର ତାଜା ଖବର। ସତ ହେଲା ମାଳିକା ବଚନ, ମାଡ଼ି ଆସୁଛି ମହାବିପଦ। ମହାପ୍ରଭୁ ଦେଲେ ସଂକେତ, ଘଟିବାକୁ ଯାଉଛି ଏହି ବଡ଼ ଅଘଟଣ। ହଁ ବନ୍ଧୁଗଣ, ସୋସିଆଲ ମିଡିଆରେ ଅନେକ ଘଟଣା ମାନ ଭାଇରାଲ ହେଉଥିଲେ ହେ ବର୍ତ୍ତମାନ ଏଭଳି ଏକ ଘଟଣା ଭାଇରାଲ ହେବାରେ ଲାଗିଛି, ଯାହା ଆମ ସମସ୍ତଙ୍କ ମନରେ ଭୟ ଜାଗ୍ରତ କରାଉଛି। ଆଉ ଯେଉଁଠି ଦେଖିବାକୁ ମିଳିଛି କି କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଘଟଣର ସୂଚନା ମିଳିବାକୁ ଲାଗିଛି, ଆଉ ଯେଉଁଠି କୁହାଯାଇଛି କି ମାଳିକା ବଚନ ସତ ହେବାକୁ ଲାଗୁଛି ଓ ଯାହା ବିଭିନ୍ନ ପ୍ରକାରର ପ୍ରାକୃତିକ ସୂଚନା ମାଧ୍ୟମରେ ଆମକୁ ଦର୍ଶାଯାଉଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏହି ଘଟଣାଟି ଉପରେ ଟିକେ ନଜର ପକାଇବା। ତେବେ ଆମମାନେ ଜାଣିଛୁ କି ଦିନକୁ ଦିନ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟଜନକ ଘଟଣାମାନ ଦେଖିବାକୁ ମିଳିଛି। ଆଉ ଯେଉଁଠି କୁହାଯାଇଛି କି ଅଚ୍ୟୁତାନନ୍ଦଙ୍କ ରଚନା କରିଥିବା ମାଳିକା ବଚନ ସତ ହେବାକୁ ଯାଉଛି, ଆଉ ଆମ ପୃଥିବୀ ଉପରେ ବିରାଟ ଅଘଟଣ ମାଡ଼ି ଆସୁଥିବାର ମଧ୍ୟ ବିଭିନ୍ନ ପ୍ରକାରର ସୂତ୍ରରୁ ଜଣାପଡ଼ିଛି ବୋଲି କୁହାଯାଉଛି। ତେବେ ଏଠାରେ ଦେଖିବାକୁ ମିଳିଛି କି ଯେଉଁଭଳି ଭାବରେ ଅସଂଖ୍ୟ ସଂଖ୍ୟାର ଚିଲ ଉଡ଼ିବାକୁ ଲାଗିଛନ୍ତି ପୁରୀର ଜଗନ୍ନାଥଙ୍କ ମନ୍ଦିରର ଉପରେ, ଆଉ ଯାହା ଅଶୁଭର ସଂକେତ ଭଳି ମଧ୍ୟ କୁହାଯାଉଛି। ତେବେ ଏହା ଛଡ଼ା ଧଦି ନଉଠି ଖସି ପଡ଼ିବା, ପୁରୀ ସମୁଦ୍ର ଉପରେ ଖଣ୍ଡିଆଭୂତ ଦେଖାଯିବା ପ୍ରଭୃତି ଜିନିଷକୁ ଦେଖିକି ଜାଣି ହେଉଛି କି ପୃଥିବୀ ଉପରେ ଏଭଳି କିଛି ଅଘଟଣ ଆସିବାକୁ ଯାଉଛି, ଆଉ ଯାହା ଆମ ମାନବ ସମାଜ ପାଇଁ ଗୋଟିଏ ବଡ଼ ବିପତ୍ତି ବୋଲି ମଧ୍ୟ କୁହାଯାଉଛି। ଆଉ ଗୋଟିଏ ପରେ ଗୋଟିଏ ଏଭଳି ଭାବରେ ଅଶୁଭ ସୂଚନାକୁ ଦେଖିଲା ପରେ ମନେ ହେଉଛି ଅଚ୍ୟୁତାନନ୍ଦଙ୍କ ଦ୍ୱାରା ପ୍ରକାଶ ପାଉଥିବା ମାଳିକା ବଚନ ସତ ହେବାକୁ ଯାଉନି ତ, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ବୋଲି କୁହାଯାଉଛି। ତେବେ ଏହିଭଳି ଭାବରେ ପୁରୀ ମନ୍ଦିରରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବାକୁ ଲାଗିଛି, ଆଉ ମନ୍ଦିର ଉପରେ ଚିଲ ଉଡ଼ିବା ମାନେ ତାହା ମହା ବିପତ୍ତିକୁ ସୂଚନା ଦେଇଥାଏ ବୋଲି କୁହାଯାଉଛି। ଆଉ ଯେଉଁ ଅଘଟଣଟି ବର୍ତ୍ତମାନ ଚାରିଆଡ଼େ ଚହଳ ସୃଷ୍ଟି କରିଛି, ଯାହା ଲୋକମାନଙ୍କ ମନରେ ଭୟ ମଧ୍ୟ ସୃଷ୍ଟି କରାଇଛି। କିନ୍ତୁ ଜଗନ୍ନାଥ ଜଗତର ନାଥ ସବୁ ବିପତ୍ତିରୁ ଆମକୁ ରକ୍ଷା କରିବେ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।